More TV. ହୁଏତ ଏ କାହାଣୀଟି ଆପଣଙ୍କୁ ଭଲ ନ ଲାଗିପାରେ, କାରଣ ହିସାବ ନଥିବା ଗୋଟେ ସମ୍ପର୍କର ବେହିସାବ ଥିଲା ଏହି ପ୍ରେମ କାହାଣୀ। ବାହାବିଧିରୁ ଆରମ୍ଭ ହୋଇଥିବା ଏହି କାହାଣୀଟି କେତେବେଳେ ଶ୍ମଶାନରେ ସରିଯିବ ସେ କଥା କାହାକୁ ବି ଜଣା ନଥିଲା। ସବୁ ଝିଅଙ୍କର ସ୍ୱପ୍ନ ଥାଏ ଧଳା ଘୋଡ଼ାରେ ବସି ରାଜକୁମାର ଆସିବ, କିନ୍ତୁ କଳା ଘୋଡ଼ା ଚଢ଼ି ସେ ଆସିସାରିଥିଲା। କିଏ ଜାଣିଥିଲା ଗୋଟିଏ ଅଲିଅଳି ଝିଅର ଭାଗ୍ୟ ଲେଖାଥିଲା ଗୋଟିଏ ରାକ୍ଷସର ହାତରେ। ଟଙ୍କାର ପାହାଡ଼ ଉପରେ ଠିଆ ହୋଇ ଦୁନିଆକୁ ନିଜର ଗୁଲାମ କରିବାକୁ ଚାହୁଁଥିବା ଗୋଟେ ରାକ୍ଷସର ଥିଲା ଏ ପ୍ରେମ କାହାଣୀ। ପ୍ରେମ ତା ପାଇଁ ଥିଲା ଗୋଟେ ୱାଇନ୍ ଗ୍ଲାସ୍, କଳା ସାମ୍ରାଜ୍ୟର ବେଦାଜ ବାଦଶାହ ସାହେବ। କିନ୍ତୁ ସେଦିନ ଆକାଶରେ ପୁଣି ଥରେ ବିଜୁଳି ଗରଜି ଉଠିଥିଲା, କାରଣ ସାହେବର କାରାଗାରରୁ ଗୋଟିଏ ବନ୍ଦିନୀକୁ ସବୁଦିନ ପାଇଁ ବନ୍ଦୀମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇସାରିଥିଲା ସେ। ନା ଥିଲା ତାର ସିକନ୍ଦର। ଦିନର ମେଘ ପରି ଆସି ଯାଏ ସେ।
ଯାଉଛି ସମୟ ବିତି ମନ ମନ ଭାବନାରେ ଜଳେ ମନଟା ନିତି ଧିକା ଲାଗେ ରାତି ଚିହ୍ନ ବାଟ ଲାଗେ ସତ୍ୟ ଜଣା ହଜେଇ ଦେଇଛି ମୁଁ ମୋ ଠିକଣା ଯେତେ ବୁଝାଇ କହିଲେ ପଛେ ବୁଝେ ନା ମୋ ଏଇ ମନ ଅଜଣା ବାଟରେ ଖୋଜେ ପୁରୁଣା ତମଦ ଚିହ୍ନ ଠିକଣା ବୁଲିଛି ଏଇ କୁହୁଡ଼ି ଭିତରେ ସିନା ଝୁରେ ତତେ ମୁଁ